ଗୌରବମୟ ଭାରତବର୍ଷରେ ଜନ୍ମ ହୋଇଥିବା କାଳଜଶ ଶ୍ରୀଜଗଜ୍ଜନ୍ମା ମାନବ ମାନବୀଙ୍କ ମଧ୍ୟରୁ ଜଣେ ମହାମାନବୀ କଳ୍ପନା ଚାୱଲାଙ୍କ ଆତ୍ମଜୀବନୀ ଉପରେ ଆମେ ଆଲୋକପାତ କରିବା। କଳ୍ପନା ଚାୱଲା ଥିଲେ ଭାରତର ପ୍ରଥମ ମହିଳା ମହାକାଶଚାରୀ। ଦେଖୁଥିବା ସ୍ୱପ୍ନକୁ ସାକାର କରିବାର କ୍ଷମତା ରଖିଥିବା ବିରଳ ବ୍ୟକ୍ତିତ୍ୱଙ୍କ ମଧ୍ୟରୁ ସେ ଥିଲେ ଅନ୍ୟତମ। ସେ ଏରୋନେଟିକ୍ସ କ୍ଷେତ୍ରରେ ଯୋଗଦାନ ଦେବା ଭାରତୀୟମାନଙ୍କ ପାଇଁ ଗର୍ବର କଥା ଥିଲା, ଯିଏକି ସାଧାରଣ ଭାରତୀୟ ନାରୀ ଥିଲେ କିନ୍ତୁ ତାଙ୍କର ଅସାଧାରଣ ସାହସ ଓ ମହତ୍ ଆକାଂକ୍ଷା ଅଦମ୍ୟ ଚେଷ୍ଟା ସହିତ ନିଜର ସ୍ୱପ୍ନକୁ ସାକାର କରିବା ପାଇଁ କଠିନ ପରିଶ୍ରମ କରି ସଫଳ ହେବା ମହିଳାମାନଙ୍କ ପାଇଁ ଉଦାହରଣ ପାଲଟି ଯାଇଥିଲେ, ତା ନୁହେଁ ସମଗ୍ର ଭାରତବାସୀମାନଙ୍କ ପାଇଁ ସେ ଅଭୁଲା ସ୍ମୃତିର ଛାପ ହୋଇ ରହିଯାଇଛନ୍ତି। କଳ୍ପନା ଚାୱଲାଙ୍କ ଜନ୍ମ 17 ମାର୍ଚ୍ଚ 1962 ମସିହାରେ ହରିୟାଣାର ଗୋଟିଏ ଛୋଟ ସହର କର୍ଣ୍ଣଲରେ ହୋଇଥିଲା। ତାଙ୍କ ପିତା ଥିଲେ ବନାରସୀଲାଲ ଚାୱଲା ଏବଂ ମାତା ସଞ୍ଜତୀ। ସେ ଚାରି ଭାଇ ଭଉଣୀ ଥିଲେ। କଳ୍ପନା ତାଙ୍କ ପରିବାରର ସବୁଠାରୁ ସାନ ଏବଂ ତାଙ୍କର ଦୁଇ ଭଉଣୀ ଓ ଜଣେ ଭାଇ ଥିଲେ। ଭାରତ ପାକିସ୍ତାନ ବିଭାଜନ ସମୟରେ ହୋଇଥିବା ଦଙ୍ଗାରେ ତାଙ୍କର ପିତାଙ୍କର ପୂର୍ବଜମାନେ ପାକିସ୍ତାନରୁ ଭାରତକୁ ଚାଲି ଆସିଥିଲେ। ପିଲାବେଳେ କଳ୍ପନା ଚାୱଲାଙ୍କ ଡାକନା ମଣ୍ଟୁ ଥିଲା। ସେ ସମୟରେ ଝିଅ ତଥା ମହିଳାମାନଙ୍କୁ ନେଇ କର୍ଣ୍ଣରର ଲୋକମାନେ ବହୁତ ରକ୍ଷଣଶୀଳ ମନୋଭାବ ପୋଷଣ କରୁଥିଲେ। କଳ୍ପନା ଚାୱଲା ନିଜ ଘର ପାଖ ବିଦ୍ୟାଳୟରେ ଟାଗରଲାଲ ନିକେତନଠାରେ ନିଜର ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ। ସେ ଜଣେ ଶାନ୍ତଶିଷ୍ଟ କିନ୍ତୁ ଖୁସ୍ ମିଜାଜର ଝିଅ ଥିଲେ। ନିଜର ତୀକ୍ଷ୍ଣ ବୁଦ୍ଧି ଏବଂ ଚତୁରତା ଯୋଗୁଁ ସେ ସର୍ବଦା ଶ୍ରେଣୀରେ ପ୍ରଥମ 5 ଜଣ ବିଦ୍ୟାର୍ଥୀଙ୍କ ମଧ୍ୟରେ ରହୁଥିଲେ। ସେ ଯେକୌଣସି କାମ କରିବା ପାଇଁ କଳ୍ପନା ଆଗଭର ହୋଇ ବାହାରି ପଡ଼ୁଥିଲେ। ମାତ୍ର 14 ବର୍ଷ ବୟସରେ ସେ କାର୍ ଚଳାଇବା ଶିଖିଯାଇଥିଲେ। କଳ୍ପନାଙ୍କୁ ଆରମ୍ଭରୁ ଉଡ଼ାଜାହାଜ ଖୁବ୍ ଭଲ ଲାଗୁଥିଲା। ସେ ବିଦ୍ୟାଳୟରେ ଚିତ୍ରାଙ୍କନ ଏବଂ ହସ୍ତଶିଳ୍ପ ଶ୍ରେଣୀଗୁଡ଼ିକରେ ପ୍ରାୟତଃ ଉଡ଼ାଜାହାଜର ଚିତ୍ର ଓ ମଡ଼େଲ ତିଆରି କରୁଥିଲେ। ବିଦ୍ୟାଳୟରୁ ଘରକୁ ଫେରିଲା ପରେ ସେ ଘଣ୍ଟା ଘଣ୍ଟା ସମୟ ଧରି ପ୍ରଶିକ୍ଷଣରେ ବ୍ୟବହାର କରାଯାଉଥିବା ଉଡ଼ାଜାହାଜ ଗୁଡ଼ିକୁ ଆକାଶରୁ ଉଡ଼ିବାର ଏବଂ ତଳକୁ ଓହ୍ଲାଇବାର ଦୃଶ୍ୟକୁ ଅପଲକ ନୟରେ ଚାହିଁ ରହିଥିଲେ। କଳ୍ପନା ଚାୱଲା ଏରୋସ୍ପେସ୍ ଇଞ୍ଜିନିୟର ହେବାକୁ ଚାହୁଁଥିଲେ, ତେଣୁ ସେ କର୍ଣ୍ଣଲଠାରେ ଥିବା ଦୟାଲ ସିଂ କଲେଜରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ଏବଂ ଚଣ୍ଡିଗଡ଼ଠାରେ ଥିବା ପଞ୍ଜାବ ଇଞ୍ଜିନିୟରିଂ କଲେଜରୁ ଏରୋନେଟିକାଲ ଇଞ୍ଜିନିୟରିଂରେ ସେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। କଳ୍ପନା 1982 ମସିହାରେ ନିଜର ସ୍ନାତକ ପାଠପଢ଼ା ସରିଲା ପରେ ସେ ଉଚ୍ଚ ଶିକ୍ଷା ପାଇଁ ସଂଯୁକ୍ତ ରାଷ୍ଟ୍ର ଆମେରିକା ଯାଇଥିଲେ। ଟେକ୍ସାସ୍ ବିଶ୍ୱବିଦ୍ୟାଳୟରେ କଳ୍ପନା ନିଜର ସ୍ନାତକୋତ୍ତର ଡିଗ୍ରୀ ବା ମାଷ୍ଟର ଅଫ୍ ସାଇନ୍ସ ଇନ୍ ଏରୋସ୍ପେସ୍ରେ ଡିଗ୍ରୀ ହାସଲ କରିଥିଲେ। 1983 ମସିହାରେ କଳ୍ପନା ଜୋନ୍ ଫେରି ହାରିସନ୍ଙ୍କୁ ବିବାହ କରିଥିଲେ। ସେ ଜଣେ ଫ୍ରେଞ୍ଚ ଆମେରିକୀୟ ଏରୋସ୍ପେସ୍ ଇନ୍ଷ୍ଟ୍ରକ୍ଟର ଥିଲେ। କଳ୍ପନା କଲରାଡୋ ୟୁନିଭର୍ସିଟିର ଏରୋସ୍ପେସ୍ ଇଞ୍ଜିନିୟରିଂରେ PhD ସମାପ୍ତ ପରେ 1988 ମସିହାରେ କଳ୍ପନା ନ୍ୟାସନାଲ ଏରୋନଟିକ୍ସ ସ୍ପେସ୍ ଆଣ୍ଡ ଆଡମିନିଷ୍ଟ୍ରେସନ୍ ନାସାର ଏମିସ୍ ରିସର୍ଚ୍ଚ ସେଣ୍ଟରରେ କାର୍ଯ୍ୟ କରିବା ଆରମ୍ଭ କରିଥିଲେ। ସେଠାରେ ସେ କମ୍ପୁଟେସନାଲ ଫ୍ଲୁଇଡ୍ ଡାଇନାମିକ୍ସ CFTକୁ ବ୍ୟବହାର କରି ମହାକାଶଯାନରେ ମହାକାଶକୁ ପ୍ରେରଣା କରିବା ଏବଂ ତାହାକୁ ପୃଥିବୀରେ ଅବତରଣ କରିବା ଉପରେ ଗବେଷଣା କରୁଥିଲେ। କଳ୍ପନା ଉଡ଼ାଜାହାଜ ଗ୍ଲାଇଡର୍ ଏକ ବା ଏକାଧିକ ଇଞ୍ଜିନ୍ ଯୁକ୍ତ ଉଡ଼ାଜାହାଜ ଅର୍ଥାତ୍ ସିଙ୍ଗିଲ୍ ଇଞ୍ଜିନ୍ ଅର୍ ମଲ୍ଟିପୁଲ୍ ଇଞ୍ଜିନ୍ ଏରୋପ୍ଲେନ୍ ଏବଂ ପାଣି ଜାହାଜ ଇତ୍ୟାଦି ଚଳାଇବା ପାଇଁ ପ୍ରଶିକ୍ଷଣ ଦେଉଥିଲେ। 1991 ମସିହାରେ ସେ ଆମେରିକାର ନାଗରିକତ୍ୱକୁ ଗ୍ରହଣ କରିଥିଲେ। 1995 ମସିହାରେ ତାଙ୍କୁ ନାସାରେ ମହାକାଶଚାରୀ ଭାବେ ସ୍ୱୀକୃତି ମିଳିଥିଲା ଏବଂ 1996 ମସିହାରେ ତାଙ୍କୁ ତାଙ୍କର ପ୍ରଥମ ମହାକାଶ ଯାତ୍ରା ପାଇଁ ମନୋନୀତ କରାଯାଇଥିଲା। ସେତେବେଳେ ସେ କହିଥିଲେ, ୟୁ ଆର୍ ଜଷ୍ଟ ୟୋର୍ ଇଣ୍ଟେଲିଜେନ୍ସ ଅର୍ଥାତ୍ ତୁମ ବୁଦ୍ଧିମତ୍ତା ହିଁ ତୁମର ପରିଚୟ।
1997 ମସିହା ନଭେମ୍ବର ମାସ 19 ତାରିଖରେ କଲମ୍ବିଆ ଏସ୍ଟିଏସ୍ 87ରେ ସେ ପ୍ରଥମ ଥର ପାଇଁ ମହାକାଶକୁ ଯାତ୍ରା କରିଥିଲେ। ଏଥିରେ ତାଙ୍କର 6 ଜଣ ସହଯୋଗୀ ଥିଲେ। ସେ ମିଶନ ସ୍ପେଶାଲିଷ୍ଟ ଏବଂ ପ୍ରାଇମେରୀ ରୋବୋଟିକ୍ ଆର୍ମ ଅପରେଟର ଭାବରେ କାର୍ଯ୍ୟ କରୁଥିଲେ। କଳ୍ପନା ମହାକାଶଯାନରେ ଯାତ୍ରା କରିବା ପ୍ରଥମ ଭାରତୀୟ ମହିଳା ତଥା ଦ୍ୱିତୀୟ ଭାରତୀୟ ବ୍ୟକ୍ତି ଥିଲେ। କଳ୍ପନା ମହାକାଶରେ 10.67 ନିୟୁତ କିଲୋମିଟର ବା 10.4 ନିୟୁତ ମାଇଲ ଯାତ୍ରା କରିଥିଲେ। ଏହି ଦୂରତା 252 ଥର ପୃଥିବୀ ଚାରିପଟେ ବୁଲିବା ସହ ସମାନ ଥିଲା। ଏହି ଦୂରତା ଅତିକ୍ରମ କରିବାକୁ ତାଙ୍କୁ 372 ଘଣ୍ଟା ସମୟ ଲାଗିଥିଲା। ମହାକାଶ ଯାତ୍ରା ସମୟ କାଳରେ ସେ ମହାକାଶଯାନରୁ ବାହାରକୁ ଯାଇ ବିଗିଡ଼ି ଯାଇଥିବା ସ୍ପାର୍ଟନ୍ କୃତ୍ରିମ ଉପଗ୍ରହଟିକୁ ନେଇ ଆସିଥିଲେ। ତା ସହିତ ମହାକାଶଯାନରେ ଥିବା ତ୍ରୁଟି ସଫ୍ଟୱେୟାର ତଥା ଏହାର କାର୍ଯ୍ୟ କରିବାର ପ୍ରଣାଳୀ ଉପରେ ସେ ଟିକିନିକି ଯାଞ୍ଚ କରିଥିଲେ। ଏହି ଯାଞ୍ଚ କରିବାକୁ ତାଙ୍କୁ 5 ମାସ ସମୟ ମଧ୍ୟ ଲାଗିଥିଲା। ଦ୍ୱିତୀୟ ମହାକାଶ ଯାତ୍ରା 2003 ମସିହା ଜାନୁଆରୀ ମାସ 16 ତାରିଖରେ କଳ୍ପନା ସ୍ପେସ୍ ସଟଲ୍ କଲମ୍ବିଆରେ ଏସ୍ଟିଏସ୍ 107 ମିଶନ ପାଇଁ ମହାକାଶ ଯାତ୍ରା କରିଥିଲେ। କିନ୍ତୁ ଏ ମିଶନଟି ତାଙ୍କ ପାଇଁ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଥିଲା। ଏ ମିଶନରେ ମାଇକ୍ରୋଗ୍ରାଭିଟି ଉପରେ ଗବେଷଣା କରିବାର ଦାୟିତ୍ୱ କଳ୍ପନାଙ୍କ ଉପରେ ଦିଆଯାଇଥିଲା। 2003 ମସିହା ଫେବୃଆରୀ ମାସ 1 ତାରିଖ ଦିନ ଟେକ୍ସାସ୍ ୟୁନିଭର୍ସିଟିର ଉପରିଭାଗରେ ପୃଥିବୀର ବାୟୁମଣ୍ଡଳକୁ ପ୍ରତ୍ୟାବର୍ତ୍ତନ କରୁଥିବା ସମୟରେ ଏସ୍ଟିଏସ୍ 107 ଯାନଟି ସମ୍ପୂର୍ଣ୍ଣ ରୂପରେ ଧ୍ୱସ୍ତବିଧ୍ୱସ୍ତ ହୋଇଯାଇଥିଲା। ଏହି ଦୁର୍ଘଟଣାରେ କଳ୍ପନା ଚାଓ୍ୱଲାଙ୍କ ସହିତ 7 ଜଣ ଯାକ ମହାକାଶଚାରୀଙ୍କ ଶରୀରର ସେଠାରେ ଲୀନ ହୋଇଯାଇଥିଲା। ଦୁର୍ଘଟଣା ସମୟରେ ଯାନଟି ପୃଥିବୀ ପୃଷ୍ଠରୁ 2,07,135 ଫୁଟ ଉଚ୍ଚତାରେ ଥିଲା। ପୃଥିବୀ ପୃଷ୍ଠରେ ଅବତରଣ କରିବାର 16 ମିନିଟ୍ ପୂର୍ବରୁ ମହାକାଶଯାନଟି ଦୁର୍ଘଟଣା ଘଟିଥିଲା। କଳ୍ପନା ଚାୱଲାଙ୍କ ମୃତ୍ୟୁ ଖବରକୁ ସହଜରେ ବିଶ୍ୱାସ କରିପାରିନଥିଲେ ପୃଥିବୀବାସୀର ଲୋକମାନେ। ଜନ୍ମ ଏବଂ ମୃତ୍ୟୁ କେତେବେଳେ ଓ କେଉଁଠି ହେବ ତାହା କେବେ କେହି ବି ଜାଣିନଥାଏ। କଳ୍ପନା ଚାୱଲାଙ୍କ ମୃତ୍ୟୁ ଖବରକୁ ସହଜରେ କେହି ବି ବିଶ୍ୱାସ କରିପାରିନଥିଲେ, କାରଣ କଳ୍ପନା ଚାୱଲା ପିଲାବେଳୁ ସେ ଆକାଶରେ ତାରା ଗଣିବା, ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧିକୁ ଲକ୍ଷ୍ୟ କରିବା ସେଥିରେ ସେ ଅତି ପାରଙ୍ଗମତା ଥିଲା। ତାଙ୍କର ଏ ମୃତ୍ୟୁ ଏବେ ବି ସନ୍ଦେହଜନକ ମଧ୍ୟରେ ଗତି କରୁଛି। ପ୍ରକୃତରେ ତାଙ୍କର ଏହା ରହସ୍ୟ, ଏହା ମଧ୍ୟରେ କିଛି ଅନ୍ୟ କିଛି ଉଦ୍ଦେଶ୍ୟ ବା କାରଣ ଥାଇପାରେ କି, ସମସ୍ତଙ୍କ ମନରେ ଏ ପ୍ରଶ୍ନ ସୃଷ୍ଟି କରୁଛି। ତାଙ୍କ ପରି ମହାମାନବୀଙ୍କ ପାଇଁ ଭାରତବର୍ଷ ଗର୍ବିତ। କଳ୍ପନା ଚାୱଲାଙ୍କ ମୃତ୍ୟୁ ପରେ ତାଙ୍କୁ ଦିଆଯାଇଥିବା ପୁରସ୍କାର ଗୁଡ଼ିକ ଥିଲା କଂଗ୍ରେସନାଲ ସ୍ପେସ୍ ମେଡ଼ାଲ ଅଫ୍ ଅନର୍, ନାସା ସ୍ପେସ୍ ଫ୍ଲାଇଟ୍ ମେଡ଼ାଲ, ନାସା ଡିଷ୍ଟିଙ୍ଗୁଇଷ୍ଡ ସର୍ଭିସ୍ ମେଡ଼ାଲ। ଆମ ଦେଶର ପ୍ରଥମ ପାଣିପାଗ ସୂଚନା ଦେଉଥିବା କୃତ୍ରିମ ଉପଗ୍ରହ କଳ୍ପନା 1 ନାମରେ ନାମିତ କରାଯାଇଛି। ପ୍ରକୃତରେ କଳ୍ପନା ଚାୱଲା ସମଗ୍ର ବିଶ୍ୱ ପାଇଁ ପ୍ରେରଣାର ଉତ୍ସ ହୋଇ ରହିଯାଇଛନ୍ତି।